ଅତି ସହଜରେ ପ୍ରସ୍ତୁତ କରିନେବା ଚାଉଳ ଚୂନା ଦେଇକି ପଣସ ବରା। ଆମର ତ ଓଡ଼ିଶାରେ ପଣସ ପାଚିନି, ଦେଖନ୍ତୁ ବାଙ୍ଗାଲୋରରେ ବହୁତ ସାରା ପଣସ ପାଚିଛି ଆଉ ତା ପୁଣି ଖଜା ପଣସ, ଖାଇବା ପାଇଁ ତ ବହୁତ ଟେଷ୍ଟ। ମୁଁ ପ୍ରଥମେ ଦେଖନ୍ତୁ ନେଇଗଲି ପଣସ କିଛି, ପଣସର ମଞ୍ଜିକୁ ଏହିପରି ଭାବରେ ଆମେ ବାହାର କରିନେବା। ସବୁ ମଞ୍ଜିକୁ ଦେଖନ୍ତୁ ମୁଁ ଏହିପରି ଭାବରେ ବାହାର କରି ନେଇଛି। ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, କାହିଁକିନା ଏଥିରେ ରସ ହିଁ ନାହିଁ, ସେଇଥିପାଇଁ ମୁଁ ଟିକେ ଗ୍ରାଇଣ୍ଡ କରି ନେଇଛି। ଆପଣମାନେ ଯଦି ରସବାଲା ପଣସ ନେଉଛନ୍ତି ତାହେଲେ ତାକୁ ରସ ବାହାର କରିନେବା। ଦେଖନ୍ତୁ ଗ୍ରାଇଣ୍ଡ କରିସାରିବା ପରେ ମୁଁ ଗୋଟେ ଗିନାର ଚାଉଳ ଚୂନା ଦେଇନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଧିକା ମୁଁ କିଛି ବି ୟୁଜ୍ କରୁନାହିଁ, ଖାଇବା ସୋଡ଼ା ମୁଁ ବିଲକୁଲ ବି ପକାଉନି। ଭଲ ଭାବରେ ଆମେ ମିଶାଇ ନେବା। ମିଶାଇ ନେବା ପରେ ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ, ଦେଖନ୍ତୁ ଏହିପରି ଯେତେବେଳେ ହେଇଯିବ ଆପଣ ଗୋଟେ ଏମିତି ବରା ବନେଇକି ଛାଡ଼ିବେ। ଯଦି ତଳକୁ ପଡ଼ିଲା ସେତିକିରେ ଆମେ ରଖିବା। ତେଲ ବର୍ତ୍ତମାନ ଗରମ କରିନେବା। ଦେଖନ୍ତୁ ଏହିପରି ବରା ସବୁ ବନେଇ ନେବା। ବରା ବନେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା 5 ମିନିଟ୍, ମିଡ଼ିୟମ୍ରେ ରଖିକି ଆମେ ଛାଣିବା, କାହିଁକିନା ନହେଲେ ପୋଡ଼ିଯିବ। ଅଧିକା ଗ୍ୟାସ୍ ବିଲକୁଲ ବି ୟୁଜ୍ କରିବାନି। ଦେଖନ୍ତୁ ବରା କେତେ ସୁନ୍ଦର ଭାବରେ କଲରଫୁଲ୍ ଦେଖାଯାଉଛି ଆଉ ବରା ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି ବନାନ୍ତୁ। ପଣସ ବରା ରେଡ଼ି ହେଇଗଲା, ଅତି ସୁଆଦିଆ। ଏହି ରେସିପିଟିକୁ ଏହିପରି ଭାବରେ ନିହାତି ଥରେ ଆପଣମାନେ ଟ୍ରାଏ କରନ୍ତୁ। 5 ମିନିଟ୍ରେ ବରା ରେଡ଼ି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନିଅନ୍ତୁ।